एहीपरि तीनोटी अभिनेता जो माने बहुत परिहास होइथिले किंतु ପରେ ସେହି ଲୋକମାନେ ସେମାନଙ୍କର ଦକ୍ଷତାକୁ ନେଇ ଲୁହା ଭାବରେ ଗ୍ରହଣ କଲେ। ନମ୍ବର 3 ଅଟ୍ଲି କୁମାର। ଅଟ୍ଲି କୁମାରଙ୍କ ସହ ଜଡ଼ିତ ଅନେକ ମଜାଳିଆ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେଉଁଥିରେ ତାଙ୍କୁ ପରିହାସ କରାଯାଇଥିଲା। କିନ୍ତୁ ମତେ କହିବାକୁ ଦିଅ ଯେ ଅଟ୍ଲି କୁମାର ଜଣେ ଭାରତୀୟ ଚଳଚ୍ଚିତ୍ରର ଜଣେ ଲୋକପ୍ରିୟ ନିର୍ଦ୍ଦେଶକ। ତାଙ୍କ ପ୍ରତିଭା ଆଧାରରେ ସେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିତିଥିଲେ ଏବଂ ସେମାନଙ୍କ ମଧ୍ୟରେ ତାଙ୍କର ଜଣେ ଗର୍ଲଫ୍ରେଣ୍ଡ ଅଛନ୍ତି ଯିଏ ପୂର୍ବରୁ ଜଣେ ଅଭିନେତ୍ରୀ ଅଟନ୍ତି ଏବଂ ଯାହାଙ୍କ ସହ ସେ ବିବାହ କରିଥିଲେ। ନମ୍ବର 2 ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ସୁପରଷ୍ଟାର ଧନୁଷ। ଧନୁଷଙ୍କ ଜୀବନରେ କିଛି ଏହି ପରିକା ଥିଲା। ତାଙ୍କୁ ପ୍ରଥମେ ହାଲୁକା ଭାବରେ ଉପହାସ କରୁଥିଲେ କିନ୍ତୁ ଧୀରେ ଧୀରେ ସେ ଏକ ସ୍ୱତନ୍ତ୍ର ପରିଚୟ ପାଲଟିଥିଲେ ଏବଂ ବର୍ତ୍ତମାନ ତାଙ୍କ ନାମ ଦକ୍ଷିଣ ଦର୍ଶକଙ୍କ ପାଇଁ ଯଥେଷ୍ଟ ଅଟେ। ନମ୍ବର 1 ବାଂଲାଦେଶର ସୁପରଷ୍ଟାର ଆଲମ, ଯାହାକୁ ଦେଖିବା ପରେ ଆପଣ ବି ବିଲିଭ କରିପାରିବେ ନାହିଁ ଏହି ବ୍ୟକ୍ତି ଜଣକ ଏକ ସୁପରଷ୍ଟାର ବୋଲି, ଯାହାକୁ ବାଂଲାଦେଶ ଲୋକ ବହୁତ ଭଲ ଭାବରେ ଜାଣିଛନ୍ତି।